Hello guys, welcome back my YouTube channel, my mini blog today. ଏ ସକାଳ ସକାଳ ଗୋଆରେ ଏବେ ବର୍ଷା ଭୟଙ୍କର ବର୍ଷା ଚାଲିଛି। ବର୍ଷା ପ୍ରବଳ ଗୋଆରେ ସକାଳ ସକାଳ ଏ କେତେ ଜୋର ବର୍ଷା ଚାଲିଛି ଦେଖନ୍ତୁ ଆପଣମାନେ। କେଉଁ ଜାଗାରେ ବର୍ଷା ହେଉଛି କମେଣ୍ଟ କରି କୁହନ୍ତୁ। କେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଗୋଆରୁ କହିବେ କମେଣ୍ଟ କରି। ଏବେ ଆମେ ପକୁଡ଼ି ପାଇଁ ସବୁ ଜିନିଷ ନେଇ ମିକ୍ସ କରି ଚାଲିଛେ। ବନ୍ଧାକୋବି ପକୁଡ଼ି ହେଉଛି, ବନ୍ଧାକୋବି ବେସନ ହଳଦୀ ଏମିତି କିଛି ପକୁଡ଼ି କରୁଛେ। କଢ଼େଇ ନେଇଛେ, ତେଲ ନେଇଛେ, କଢ଼େଇ ଗରମ ଚାଲିଛି। ଏବେ ଆମେ ପକୁଡ଼ିର ସେପ୍ ନେବା। ପକୁଡ଼ି ପକାଇବା ଫାଷ୍ଟ, ତାପରେ ବଡ଼ା ନେବା। ଏବେ ପକୁଡ଼ି ପକାଇ ଦେଇଛେ। ପକୁଡ଼ି ହେଇଗଲେ ବଡ଼ା ଏବେ ନେଇଲେ ଆମେ ବଡ଼ା କରୁଛେ। ମୁଁ ଏକଲା ହିଁ ଖାଇବି, ଆଉ କେହି ନାହିଁ, ଏକଲା। ଏ ପକୁଡ଼ି ବେଳେ ହେଇସାରିଛି। କେମିତି ଲାଗୁଛି କ୍ୱାଲିଟିଟା ଦେଖନ୍ତୁ। କଲର୍ଟା ବହୁତ ଭଲ କଲର୍ ଆସିଛି। ଏବେ ପକୁଡ଼ି କରିନେଇଛେ, କଢ଼ାରେ ହେଉଛି ବଡ଼ା ଚାଲିଛି। ସକାଳ ସକାଳ ନାସ୍ତା ପାଇଁ ଇଏ ପୁରା ଏତିକି ହିଁ ହେଇଛି ପ୍ଲେଟ୍ଟା। ସକାଳ ଇଏ ଆମେ ଟେଷ୍ଟ କରୁଛେ କେମିତିକା ହେଇଛି ପକୁଡ଼ିଟା। ବହୁତ ଭଲ ଲାଗୁଛି, ଟେଷ୍ଟ ଅଛି, ଯାହା ଯେମିତି ଅଛି ଚଳିବ, କାହିଁକିନା ଆମକୁ ନିଜେ କରିବା ପାଇଁ ପଡ଼ୁଛି। ଇଏ ହେଉଛି ଫୁଲ୍ ପ୍ଲେଟ୍ ଏକଲା ପାଇଁ ବାସ୍। ଇଏ ପ୍ରବଳ ବର୍ଷା ଦେହରେ ରୋଡ଼ କ୍ରସ୍ ହେଉଛି ପାଣି, ଏପଟ ସେପଟ ପାଣି, ସବୁଆଡ଼େ ପାଣି। ସକାଳ ସକାଳ ଏତେ ଜୋର ବର୍ଷା, ଯାହାକି ଆମେ ଡିସାଇଡ଼୍ କଲୁ ପକୁଡ଼ି ଖାଇବୁ। ପକୁଡ଼ିରେ ନାସ୍ତା କରିବା, ପକୁଡ଼ି ଭଜା। ଏ ପ୍ରବଳ ବର୍ଷା ହେଉଛି ଗୋଆରେ। କେଉଁ ଭାଇମାନେ ଗୋଆରେ ଦେଖୁଛନ୍ତି କମେଣ୍ଟ କରି କହିବେ ତୁମର ସେପଟର ବର୍ଷା ହେଉଛି ନା ନାହିଁ। ସେ ଖଳା ଜାଗା ପୁରା ହେଉଛି ପାଣି ଠିଆ ହେଇଗଲାନି। ବର୍ଷା ଏତେ ଜୋର ହେଉଛି, ବହୁତ ଭୟଙ୍କର ବର୍ଷା। ଯାହା ମଜା ବି ଲାଗୁଛି ବର୍ଷା ଦେଖୁଛେ। ଏବାଡ଼ ହେଉଛି ପକୁଡ଼ିର ଟେଷ୍ଟ। ବର୍ଷା ସାଙ୍ଗକୁ ମଜା ଟିକେ ଅଲଗା। ଓକେ, ଆମେ ଏବେ ରଖୁଛେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ମିନି ବ୍ଲଗ୍ ଏଇଠି ହିଁ ଶେଷ କରୁଛେ।